କିଛି ନାହିଁ, ୟୁଟ୍ୟୁବ ଢେରୁଡ଼ା ପଇସା ପଠେଇ। ଯେତେ ଦିନ ଯାଏ ମୋ ପାଖରେ ଭିଡିଓ କରିବାର କାପାବିଲିଟି ଥିବ, ମୋ ଚ୍ୟାନେଲ ସେତେ ଦିନ ଯାଏ ଚାଲିଥିବ। ମର୍ଣ୍ଣିଂ ଗାଇଜ୍, ୱେଲକମ୍ ଟୁ ନ୍ୟୁ ବ୍ଲଗ୍। ମୁଁ ହେଉଛି ମିଷ୍ଟର ଜେକେଆର। ତ ଆଜି ହେଉଛି ସନ୍ଡେ, ସକାଳୁ ସକାଳୁ ବ୍ରେକଫାଷ୍ଟ ସାରିକି ଏବେ ଆମେ ଚାଲିଲୁ ଟିକେ ମର୍ଣ୍ଣିଂ ୱାକ୍ରେ, କାରଣ ସଟର୍ଡ଼େ ସନ୍ଡେ ଆମର ଟାଇମିଂଟା ଟିକେ ସିଫ୍ଟ ହେଇଯାଏ, ତ ଇଭିନିଂରେ ନ ଯାଇକି ସକାଳେ ଯାଉ। ମ୍ୟାଡ଼ାମ୍ ସେଇଠି ପଛରେ ଆସୁଛନ୍ତି, ସେଇଠି ସେଇଠି ଆସୁଛନ୍ତି। ମୁଁ ଟିକେ ଆଗକୁ ପଳେଇ ଆସିଛି, ଟିକେ ରନିଂ କରିଦେଲି, ତ ହେଲା କି କାଲିର ବ୍ଲଗ୍ଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଦେଖିବେ। ଏବେ 9ଟା ଅଲରେଡ଼ି ହେଇଛି, କିନ୍ତୁ ଏତେ ଗରମ ନାହିଁ, ତେଣୁ ଚାଲିବାକୁ ଆସି ମସ୍ତ ଲାଗୁଛି। ପବନ ବି ବଢ଼ିଆ ଆସି ଦେଉଛି, ଦେଖୁଥିବେ ଗଛ ଗୁଡ଼ା ଇଏରୁ ମସ୍ତ ଲାଗୁଛି। ଏନ୍ଜୟ କରିକି ଦୌଡ଼ିବ ନା ଚାଲିବ ନା, ଆଉ କଷ୍ଟ ହେଲେ ବଟିକୁ ଚାଲିବାଟା ଭାରି ମୁସ୍କିଲ ହେଲା କି। ଆଜି ଟିକେ ମୁଣ୍ଡଟା ଟିକେ ହାଲକା ଲାଗୁଛି, ଚୁଟି ଗୁଡ଼ା ମୋତେ ଲାଗୁଛି କେଜିଏ ଖଣ୍ଡେ ଚୁଟି ଥିଲା ଯେଉଁ କାଟିଦେଇଛି, ଗୋଟେ ହାଲକା ଲାଗୁଛି, ଟିକେ ମୁଣ୍ଡଟା ଟିକେ ଥଣ୍ଡା ହେଲା। କିଛି ନାହିଁ, ୟୁଟ୍ୟୁବ ଢେରୁଡ଼ା ପଇସା ପଠେଇଛି, ଆମର ଫାର୍ଷ୍ଟ ଟାଇମ୍ ପେମେଣ୍ଟଟା ଆସିଛି, ତ ତେଣୁ ଯେତିକି ପଇସା ଆସିଛି ମୁଁ ସେଇଟା ବସିକି ଗଣୁଛି। ହିସାବ ରଖିବାକୁ ପଡ଼ିବ ନା, ଏତେ ଟଙ୍କା ଦେଇଛି ଫାଇନାଲି। ମାନେ ଦୀର୍ଘ ପାଞ୍ଚ କେତେ 2016ରୁ 2022, 6 ବର୍ଷ ପରେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାର, ଫାଇନାଲି ୟୁଟ୍ୟୁବ କହିଲେ ଭାଇ ଏମାନେ ବହୁତ ମାଗିଲେଣି ପଇସା ମନିଟାଇଜେସନ ଇଏରେ, ତାଙ୍କୁ ଟିକେ ଦାନ କରିଦେବା। ତେଣୁ ଫାଇନାଲି ଆମର ଫାଷ୍ଟ ପେମେଣ୍ଟଟା ଆସିଛି, ଯେଉଁଟା $100, କେତେ ମୁଁ ଏକ୍ଜାକ୍ଟ ଦେଖେଇବି। ତେଣୁ ଥ୍ୟାଙ୍କ ୟୁ ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରି, ଥ୍ୟାଙ୍କ ୟୁ। ତୁମକୁ ବି କଂଗ୍ରାଚୁଲେସନ, ଆଉ ତୁମକୁ ବି ଥ୍ୟାଙ୍କ ୟୁ। ଏଟଲିଷ୍ଟ ମୋଟିଭେଟ୍ଟା ଚାଲିକି ରହିଥିଲା କି କେବେ ନା କେବେ ଆମେ ଗୋଟେ ଫାଷ୍ଟ ପେମେଣ୍ଟ ପାଇବା, ତ ମୁଁ ଡିଟେଲ୍ସ ତା ବିଷୟରେ କହିବି। ତେଣୁ ଫାଷ୍ଟ ସମସ୍ତଙ୍କୁ ଆକ୍ଚୁଆଲି ଥ୍ୟାଙ୍କ ୟୁ, ମାନେ ପୁରା ହାର୍ଟଲି ଥ୍ୟାଙ୍କ ୟୁ ଯେଉଁମାନେ ଦେଖୁଛନ୍ତି, ଆଉ ଲଭ୍ ୟୁ। ତ ଏମିତି ଆମକୁ ସପୋର୍ଟ କରି ଚାଲନ୍ତୁ, ଆଉ କ'ଣ କହିବ ତମେ। ତ ମୁଁ ଦେଖାଉଛି ଏଇଟା, ଯେଉଁଟା ଆକ୍ଚୁଆଲି ଆମର ପେମେଣ୍ଟ ଏଇଟା ହେଇଥିଲା, ତ ଏଇଟା $102। ତ ଏଇଟା ଏପ୍ରିଲରେ ଆକ୍ଚୁଆଲି ଆସିଥିଲା, ମାନେ ଟୋଟାଲ କମ୍ପ୍ଲିଟ୍ ହେଇଥିଲା, କାରଣ ୟୁଟ୍ୟୁବରେ ଯେମିତି ରୁଲ୍ ଅଛି କି $100 କ୍ରସ୍ କଲେ ହିଁ ସେ ପେମେଣ୍ଟଟା ଆସିବ, ତ ଏପ୍ରିଲ ଲାଷ୍ଟ ଆଡ଼ିକି ସେଇଟା କ୍ରସ୍ ହେଇଥିଲା। ତାପରେ ମୁଁ ବ୍ୟାଙ୍କ ଫ୍ୟାଙ୍କ ଆଡ଼୍ କରିକି କରିବା ପରେ ଫାଇନାଲି ଏଇ ମାନେ 3-4 ଦିନ ତଳେ ସେ ପେମେଣ୍ଟଟା କ୍ରେଡିଟ୍ ହେଲା ମୋର ଆକାଉଣ୍ଟକୁ, ତ ଟୋଟାଲ $102 ଥିଲା, ତ 8,000 ସମଥିଙ୍ଗ ଆରାଉଣ୍ଡ ମନି ଆସିଥିଲା। ବଟ୍ 8,000ଟା ଆକ୍ଚୁଆଲି ବଡ଼ କଥା ନୁହେଁ, କେତେ ଟଙ୍କା ପାଉଛୁ ସେ କହନ୍ତୁନି, ଯେ କିଛି ଗୋଟେ ଯଦି ଜିନିଷଟା ତୁମର ପ୍ୟାସନ୍ ଅଛି କରିବାର, ତୁମର ଗୋଟେ ହବି ଅଛି ତାକୁ କରୁଛ, ଆଉ ସେଇଥିରୁ କିଛି ଗୋଟେ ତୁମର ପେମେଣ୍ଟଟା ଆସୁଛି, ତୁମକୁ ଗୋଟେ ଆପ୍ରିସିଏସନ୍ ମିଳୁଛି, ଇଭିନ୍ ଇଫ୍ ଗୋଟେ କମେଣ୍ଟ ମିଳୁ, ସେ ସବୁ ଗୋଟେ ଗୋଟେ ଟାଇପ୍ର ଆପ୍ରିସିଏସନ୍। ଆପଣମାନେ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, କିଏ ଇନଷ୍ଟାଗ୍ରାମରେ ଆସିକି ପର୍ସନାଲି ମେସେଜ୍ କରୁଛନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ମାନେ ମୁଁ ସବୁବେଳେ କୁହେ ଗୋଟେ ଭିଡ଼ିଓରେ, ଯେତିକି କି ମୁଁ ଜବ୍ କରିକି ସେଠି, ମାନେ ମୁଁ ଅଲରେଡ଼ି ଜବ୍ କଲିଣି 9-10 ବର୍ଷ ହେଇଗଲାଣି, ସେଠି ଆପ୍ରିସିଏସନ୍ ମିଳିବାଟା ମୋତେ ଯେତିକି ଭଲ ନ ଲାଗେ, ଏଇଠି ଯଦି ଆପଣମାନେ କମେଣ୍ଟ ଦେଉଛନ୍ତି ମୋ ଭିଡ଼ିଓ ଗୋଟେ ଭ୍ୟୁ ଅଧିକା ଯାଉଛି, ମୋତେ ତାଠୁ ଅଧିକା ଖୁସି ଲାଗେ। ମୁଁ ଜାଣିନି ସେଇଟା ଆକ୍ଚୁଆଲି ମୋର ପ୍ରଫେସନ୍କୁ ଅଧିକା ଇମ୍ପୋର୍ଟାନ୍ସ ଦେବା କଥା, କିନ୍ତୁ ସେଠି କାହିଁକି ମିଳେନି, ମେ ବି ଏଇଟା ମୋର ଯେହେତୁ ପ୍ୟାସନ୍, ଆଉ ଏଇଟା ମୁଁ ଫଲୋ କରିବାକୁ ଚାହେଁ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବାଟା, ସେଥିପାଇଁ ଏ ଜାଗାରେ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ ସେ ଯେଉଁ ପଇସାଟା ଯେବେ କ୍ରେଡିଟ୍ ହେଲା ସେଦିନଟା ଆମେ ବହୁତ, ଆମେ ମାମା ମୁଁ ବହୁତ ଡିସ୍କସନ୍ କରୁଛୁ, ଇଏ କରୁଛୁ, କି ଯାହା ହଉ ଛୋଟ ଆମାଉଣ୍ଟ ବି ହଉ ସେଇଟା ଗୋଟେ, ମାନେ ମୁଁ ସେଇଟା ଏକ୍ସପ୍ଲେନ୍ କରିପାରୁନି ଯେ କେମିତି ସେ ଫିଲିଙ୍ଗସ୍ଟା ଥିଲା, ତେଣୁ ସେଇଥିପାଇଁ ଏଇଟା ଆପଣଙ୍କ ସହିତ ସେୟାର କରିବାର ଥିଲା। ଆଉ ଯଦି କେମିତି ମୋର ଜର୍ଣ୍ଣିଟା ରହିଛି ୟୁଟ୍ୟୁବରେ ଷ୍ଟାର୍ଟିଂରୁ, ମାନେ ଯେବେଠୁ ମୁଁ କ'ଣ ପାଇଁ ଏ ଭିଡ଼ିଓ କ୍ରିଏଟ୍ କରିବା ଷ୍ଟାର୍ଟ କଲି, କ'ଣ ପାଇଁ ମାନେ ଏତେ ଲେଟ୍ରେ ଆମକୁ ମନିଟା ମିଳିଲା, ଯଦିଓ ମନିଟାଇଜେସନ୍ ଅଲରେଡ଼ି 4 ଇୟର୍ସ ହେଲାଣି ହେଇସାରିଥିଲା, ତ ତା ପାଇଁ ଗୋଟେ ଭିଡ଼ିଓଟେ ମୁଁ ବନେଇଥିଲି ପୁରା ଟୋଟାଲି। ଯେଉଁମାନେ ନ୍ୟୁ ୟୁଟ୍ୟୁବ ଆସୁଛନ୍ତି, ଯେଉଁମାନେ ନ୍ୟୁଲି ୟୁଟ୍ୟୁବ କରୁଛନ୍ତି, ୟୁଟ୍ୟୁବର ହେଉଛନ୍ତି,
ତ ସେଇମାନଙ୍କ ପାଇଁ ସେ ଆଇ ବଟନ୍ରେ କ୍ଲିକ୍ କରି ଦେଖନ୍ତୁ ସେ ଭିଡ଼ିଓଟାରେ ଏ ଟୁ ଜେଡ୍ ମୋ ଜର୍ଣ୍ଣିଟା ଅଛି ୟୁଟ୍ୟୁବରେ ଯାହା କରିଛି। ହାଉ ଟୁ ବି ଏ ସକ୍ସେସଫୁଲ ୟୁଟ୍ୟୁବର ଏହି ଟପିକ ପାଇଁ ଆପଣଙ୍କୁ ହଜାରେ ଭିଡ଼ିଓ ମିଳିଯିବ ଆଜି ୟୁଟ୍ୟୁବରେ ବା ଇଣ୍ଟରନେଟ୍ରେ ଯେଉଁମାନେ କି ନିଜ ନିଜର ସକ୍ସେସ ଷ୍ଟୋରି ସେୟାର କରିଛନ୍ତି ଯାହାକୁ ଶୁଣିଲେ ଆପଣମାନେ ମୋଟିଭେଟ୍ ହେବେ। ବଟ୍ ହାଉ ଟୁ ବି ଏ ଫେଲ୍ଡ ୟୁଟ୍ୟୁବର ହୁଏତ ଆପଣଙ୍କୁ ଏହି ଜିନିଷଟା କେହି ଶିଖେଇବେନି। So let's listen to my story। तो ये जिनटा आज शेयर करियार थिला आ तनु बहुत पैसा आछि सेरा सब मुबे गणुची बसिकी। तो थैंक यू YouTube को भी थैंक यू जाओ एटलीस्ट टुडे से माने अप्रिसिएशन दे जोंदी। तनु एबे वीडियो तो एमिति कंटेंट चालिवो आ गुटे मु गुटे जिनसे कहया चाहू छी ये चैनल जदि आपण देखिबे मे भी आजिका भिडियोटा जदि देखुचंदी चैनल को जानतु प्लेलिस्ट को जानतु सेठी डिफरेंट भिडियो आपण पाइबे जेमिति भाइंस तापर स्टैंड अप कॉमेडी तापर केतटा आमे लाइव शोज करथिलु ता जिनस पाइबे आ आमर ब्लॉग पाइबे जाईकि देखंतु मु ग्यारंटी दउछि भिडियो आपण को भल लागिवो जोडा जोडा भाइंस अछि जोडा आमे आगुरु बनौथुलु कारण मु जानिथि कंटेंट आमे दिल से क्रिएट करछु माने आपणक माने ଆପଣଙ୍କୁ ସେଇଟା ଟଚ୍ କରିବ ଆପଣ ରିଲେଟ୍ କରିପାରିବେ କେତେଟା ବହୁତ ବେଷ୍ଟ କଣ୍ଟେଣ୍ଟ ଅଛି ଯେଉଁଟାକୁ ଆପଣ ରିଲେଟ୍ କରିପାରିବେ ନିଶ୍ଚିତ ଭାବରେ। ତ ଦେଖନ୍ତୁ ଆଉ ଏତିକି ରିକ୍ୱେଷ୍ଟ କି ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କୁ ଜଣାନ୍ତୁ କାରଣ ମୁଁ ଜାଣିଛି ଗୋଟିଏ ବିଗେଷ୍ଟ ପ୍ରୋବ୍ଲେମ୍ ମୋ ଚ୍ୟାନେଲରେ ମୋ ଭିଡ଼ିଓ ଲୋକଙ୍କ ପାଖରେ କେବେ ପହଞ୍ଚୁନି କାରଣ ଯଦି 10 ଲୋକଙ୍କୁ ଭଲ ଲାଗୁଛି 20 ଲୋକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ତେଣୁ ସେ ଲୋକଙ୍କ ପାଖରେ ପହଞ୍ଚୁନି ଜିନିଷଟା ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଉ ବାକି ସେମିତି କିଛି ନାହିଁ ଯେ ମୋ ଭିଡ଼ିଓ 10 ଜଣ 20 ଜଣ ଦେଖିବେ ବୋଲି ଯେ ମୁଁ ପକେଇବିନି ସେମିତି ନୁହେଁ। 6 ବର୍ଷ ହେଲାଣି ମୁଁ ୟୁଟ୍ୟୁବ୍ କରୁଛି 6 ବର୍ଷ ପରେ ପେମେଣ୍ଟ ପାଉଛି ମାନେ ଆପଣ ସେଇଟା ବିଲିଭ୍ କରିପାରୁଥିବେ ଯେ ମନିଟା ମୋ ପାଇଁ ସେଠି ମ୍ୟାଟର କରୁନି ନହେଲେ ମୁଁ 6 ବର୍ଷ ଭିତରେ କେତେଥର ବନ୍ଦ କରିଦିଅନ୍ତି ପୁରା ଚ୍ୟାନେଲ ଫ୍ୟାନେଲ ବନ୍ଦ କରିଦେଇଥାନ୍ତି। କେବେ ଯେବେ ଗ୍ୟାପ୍ ନିଏ ସେଇଟା ଗୋଟେ କିଛି ପର୍ସନାଲ ରିଜନ୍ ଥାଏ ବା ଟାଇମ୍ ଦେଇ ହୁଏନି ବଟ୍ ଭିଡ଼ିଓ ମୋର କଣ୍ଟିନ୍ୟୁ ଚାଲିଛି ଆଉ ଆଜି ମୁଁ ଆଜିକା ଡେଟ୍ରେ ଆଜି ହେଉଛି 24 ଜୁଲାଇ ମୁଁ କହୁଛି ଯେତେ ଦିନ ଯାଏଁ ମୋ ପାଖରେ ଭିଡ଼ିଓ କରିବାର କାପାବିଲିଟି ଥିବ ମୋ ଚ୍ୟାନେଲ ସେତେ ଦିନ ଯାଏଁ ଚାଲିଥିବ। ମୁଁ ଜାଣିନି ମୋ ଲାଇଫରେ କ'ଣ ଘଟିବ କେତେବେଳେ କ'ଣ ସେଇଟା ମୁଁ କରିପାରିବିନି ବଟ୍ ଯେତେପର୍ଯ୍ୟନ୍ତ ଏବଲ୍ ଥିବି କରିବା ପାଇଁ ମୋର କାପାବିଲିଟି ଥିବ ଭିଡ଼ିଓ ଚାଲିବ ସେ ବ୍ଲଗ୍ ହଉ କମେଡ଼ି ହଉ କେବେ କିଛି ବି ଭିଡ଼ିଓ ହଉ ମୁଁ ଆପଣଙ୍କ ସହିତ କନେକ୍ଟେଡ଼ ରହିବି। ତେଣୁ ଯଦି କନେକ୍ଟେଡ଼ ରହିବାକୁ ଚାହୁଁଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି ଫଲୋ କରନ୍ତୁ ଇଏ କରିବା ଆଉ କେତେଟା ନୂଆ ଜିନିଷ ବି ଷ୍ଟାର୍ଟ କରିବା ଧୀରେ ଧୀରେ ଟିକେ ଆକ୍ଟିଭ ହେଇଯାଉ ଚ୍ୟାନେଲ ଆଉ ବାକି ଏତିକି କହିବାର ଥିଲା ମୁଁ ଟିକେ ବେଶୀ ଇମୋସନାଲ ହେଇଗଲି ଯେହେତୁ ଇଏ ତ ଭିଡ଼ିଓ ଦେଖନ୍ତୁ ଆଉ ଆଜି ଯେହେତୁ ସନ୍ଡେ ପୁଣି କାଲିଠୁ ମନ୍ଡେ ଷ୍ଟାର୍ଟ ହେଇଯିବ ଦୁଃଖ ଆସିବା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ତ ନାଲି ପଡ଼ିଯାଇଛି କ'ଣ ମୁହଁଟା ତ ଏଇଟି ଆମର ରୋଷେଇ ଘର ଗୋଟେ ଗୀତ ଥିଲା ନା ହଁ ଏଇଟି ଆମର ରୋଷେଇ ଘର ଦେଖୁଥିଲି ଇଣ୍ଡିଆ ଆଉ ୱେଷ୍ଟଇଣ୍ଡିଜ ମ୍ୟାଚ୍ ଟା ଯୋଉ ସେକେଣ୍ଡ ୱାନ୍ ଏଇଟା ତ ଲାଷ୍ଟ ଓଭରରେ ଆଉ 8 ରନ୍ ଅଛି 6ଟା ବଲ୍ ଆଉ 2ଟା ୱିକେଟ୍ ମାତ୍ର ଅଛି 8ଟା ପଳେଇଲା ଅଭେଶ ଖାନ୍ଟା ଏବେ ପଳେଇଲା ମାନେ ବାଉଣ୍ଡ୍ରି ପିଟିଆ ଚକରରେ ମେ ବି ଜିତିଛି। ମୁଁ ଆକ୍ଚୁଆଲି ମ୍ୟାଚ୍ ଏତେ ଏବେ ଦେଖୁନି ବଟ୍ ଯେଉଁଟା ଟିକେ କଣ୍ଟେଷ୍ଟ ହୁଏ ସ୍କୋର ଫୋର୍ ଦେଖିକି ସେଇଟା ଟିକେ ଦେଖିଦିଏ ତ ଦେଖିବା ଲାଷ୍ଟ ଓଭରଟାରେ ଜିତୁଛି କି ନାହିଁ। ବେଷ୍ଟ ପାର୍ଟ ହେଉଛି ଅକ୍ଷର ପଟେଲଟା ଏବେ ଷ୍ଟ୍ରାଇକ୍ରେ ଅଛି ଅଲରେଡ଼ି 50 କ୍ରସ୍ କରିଛି ଅକ୍ଷର ପଟେଲ ଆଜି 50 ମାରିଦେଇଛି। ଗୋଟେ ବଲ୍ ପଳେଇଲା ମିସ୍ ଏଇଥିପାଇଁ ମୁଁ ଖେଳଗୁଡ଼ା ଦେଖିନି ସେ ଯେଉଁ ପ୍ରେସର ଇଏ ହବ ଲାଷ୍ଟ ଦେଇକି ଯେଉଁ ହାରିଯିବ ସେଇଟା ଭାରି ଖରାପ। That's it.
अक्सर पटेल सिक्स मारदेला जहाँ जीतीगला ना आज टेनसन आसी था मत मु देख ली बोरी हारीगला है तो आज जेहेतु संडे थिला कि गोटे मीठा खाए इच्छा है तो तेनाली गोटे पलैस इंडियन स्टोर को जोड़ी आमर आखु रस मिले तो जाना ना आज अच्छी कि नहीं देखु जब आखु रस मिलला टे पीवा तो फाइनाली मिलगला मैं रही पारे गाड़ी को जीवा जाए गाड़ी बस आराम से पीवा है तो आम रेडी पूरा आसिक गाड़ी भितर मस्त एक्चुअली आम मना कर आईस दौन से हाँ लेमन जिंजर भी देखिए बढ़िया लगुच देसी ब्रदर जो मैंने अस्ट्रेल अच्छा निश्चित भाव ट्राए कर अलरेडी जानते मुझे आउथर जानते मुझे कह रेकमेंडेसन है तेनाली देसी ब्रदर रहा बहुत बढ़िया लगे आउ किसी नियो न नियो मस्त है आम ड्राइविंग कर दे बुलवा पलैसलु ये गोटे कार तो समझ जान पार्थे मिनि कूपर टा यहाँ जस्ट अर्डर देते डेलीवरी कला यहाँ मोर पुराणा कार्टा जोटा यहाँ नुआटा कंग्रास के लिखे नहीं मिछ कहीदी तो ये गाड़ीटार एक्चुअली डस्टबिनटा जोटा था पूरा भर्ती होता सब ये टे खोल सफा करदेलु तर ए लगेद पुणी रेडीगला डस्टबिनटा चल थक चल मु जिनसटा नहीं पलाऊ